ଆସନ୍ତୁ ଯିବା ଷ୍ଟୋନହେଞ୍ଜ, ଗୋଟେ ଏମିତି ଜାଗା ଯୋଉଠି ପଥରମାନେ ନିଜେ କାହାଣୀ କୁହନ୍ତି। ଆଉ ସେ କାହାଣୀ କିଛି ସାଧାରଣ ନୁହେଁ, ପୁରା 1500 ବର୍ଷର କାହାଣୀ। ଆଜି ଆମେ ସେଇ ରହସ୍ୟର ପର୍ଦ୍ଦା ହଟାଇବାକୁ ଚେଷ୍ଟା କରିବା। କଳ୍ପନା କରନ୍ତୁ ତ, ଇଂଲଣ୍ଡର ଗୋଟେ ବିରାଟ ଖୋଲା ସବୁଜ ପଡ଼ିଆ। ଚାରିଆଡ଼େ ସୁନସାନ, ଖାଲି ପବନର ସାଇଁ ସାଇଁ ଶବ୍ଦ। ଆଉ ହଠାତ୍ ଦୂରନୁ କିଛି ଗୋଟେ ଆଖିରେ ପଡ଼ୁଛି। ଆଖି ସାମ୍ନାରେ ଦେଖାଯାଉଛି ପଥରର ଗୋଟେ ବିଶାଳ ବଳୟ। ଏମିତି ଗୋଟେ ସ୍ମାରକୀ, ଯାହାର ଚେର ଇତିହାସ ଲେଖା ହେବା ଆଗରୁ ବି ଅଛି। ହଁ, ଏଇଟା ହେଉଛି ଷ୍ଟୋନହେଞ୍ଜ, ଆଉ ଆଜି ଆମେ ଏହାରି ରହସ୍ୟ ଭିତରକୁ ଯିବା। ତେବେ ଏକ ଚିରନ୍ତନ ପଥର ରହସ୍ୟ। ଆମେ ପ୍ରକୃତରେ ଏହି ପ୍ରାଗୈତିହାସିକ ସ୍ମାରକୀ ବିଷୟରେ କ'ଣ ଜାଣୁ? କ'ଣ କହୁଛି ଆଧୁନିକ ବିଜ୍ଞାନ? ଚାଲନ୍ତୁ, ଏହାରି ଉତ୍ତର ଖୋଜିବା। ଆମେ ପଥରଗୁଡ଼ିକୁ ତ ଦେଖୁଛେ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏହାକୁ ତିଆରି କଲା କିଏ ଆଉ କେବେ? ଏଇ ଦୁଇଟା ମୌଳିକ ପ୍ରଶ୍ନରୁ ହିଁ ଆମର ଏହି ଯାତ୍ରା ଆରମ୍ଭ ହେବ। ଏକ ସ୍ମାରକୀର ନକ୍ସା। ଚାଲନ୍ତୁ, ପଥର ଆଉ ମାଟି ଭିତରେ ଲୁଚି ରହିଥିବା ସତକୁ ଖୋଜି ବାହାର କରିବା, କାହିଁକିନା ଷ୍ଟୋନହେଞ୍ଜର ପ୍ରକୃତ କାହାଣୀ ଖାଲି ପଥରରେ ନୁହେଁ, ଏହା ତଳେ ଥିବା ମାଟିରେ ବି ଲେଖା ଅଛି। ଆଶ୍ଚର୍ଯ୍ୟ କଥା ହେଉଛି, ଷ୍ଟୋନହେଞ୍ଜ ଗୋଟେ ଦିନରେ ତିଆରି ହେଇନି। ଏହାର ନିର୍ମାଣ କାମ ଚାଲିଥିଲା ପୂରା 1500 ବର୍ଷ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଖ୍ରୀଷ୍ଟପୂର୍ବ 3000ରେ ମାଟି କାମରୁ ଆରମ୍ଭ ହେଲା, ଖ୍ରୀଷ୍ଟପୂର୍ବ 2500 ବେଳକୁ ପଥର ଆସି ପହଞ୍ଚିଲା, ଆଉ ଶେଷ ହେଲା ଯାଇ ଖ୍ରୀଷ୍ଟପୂର୍ବ 1500ରେ। ଏଇଟା ଗୋଟେ ପିଢ଼ିର କାମ ନୁହେଁ, ଏହା ପଛରେ ଅନେକ ପିଢ଼ିର ସ୍ୱପ୍ନ ଆଉ ପରିଶ୍ରମ ଥିଲା। କିନ୍ତୁ ଏହାକୁ ତିଆରି କଲେ କିଏ, ସେଇଟା ହିଁ ସବୁଠୁ ବଡ଼ ରହସ୍ୟ। କାରଣ ସେମାନେ ନିଜ ବିଷୟରେ କିଛି ବି ଲେଖିକରି ଯାଇନାହାନ୍ତି, ନା କୌଣସି ଭାଷା, ନା କୌଣସି ରେକର୍ଡ। ଆମେ ଯାହା ବି କିଛି ଜାଣିଛୁ, ସବୁ କେବଳ ପ୍ରତ୍ନତତ୍ତ୍ୱବିଦ୍ମାନଙ୍କ ଖନନରୁ ମିଳିଥିବା ଜିନିଷ ଉପରେ ହିଁ ନିର୍ଭର କରେ। ଏବେ ଆସନ୍ତୁ ପଥର କଥା ଦେଖିବା। ଷ୍ଟୋନହେଞ୍ଜରେ ମୁଖ୍ୟତଃ ଦୁଇ ପ୍ରକାରର ପଥର ଅଛି। ଗୋଟେ ହେଲା ବାହାରେ ଥିବା ବଡ଼ ବଡ଼ ସାର୍ସେନ୍ ପଥର। ଏଗୁଡ଼ିକ ପ୍ରାୟ 25 ଟନ୍ ଓଜନର, ଆଉ ସେହି ପାଖାପାଖି ଅଞ୍ଚଳରୁ ଅଣାଯାଇଥିଲା। କିନ୍ତୁ ଭିତରେ ଯେଉଁ ଛୋଟ ପଥର ଅଛି, ଯାହାକୁ ବ୍ଲୁ ଷ୍ଟୋନ୍ କୁହାଯାଏ, ତାର କାହାଣୀ ପୂରାପୂରି ଅଲଗା ଆଉ ବହୁତ ରୋମାଞ୍ଚକ। ମହାନ ପଥର ପ୍ରବାସ। ଏହା ପ୍ରକୃତରେ ଏକ ପ୍ରାଗୈତିହାସିକ ଲଜିଷ୍ଟିକାଲ ଚ୍ୟାଲେଞ୍ଜ ଥିଲା, କାରଣ ଏ ବ୍ଲୁ ଷ୍ଟୋନ୍ଗୁଡ଼ିକର ଯାତ୍ରା ହିଁ ଷ୍ଟୋନହେଞ୍ଜର ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ସେହି ସମୟର ଟେକ୍ନୋଲୋଜିରେ ଏମିତି କାମ କରିବା, ସତ କହିବାକୁ ଗଲେ, ପ୍ରାୟ ଅସମ୍ଭବ ଲାଗେ। ସେମାନେ କେତେ ଦୂର ଆସିଥିଲେ ଜାଣିଛନ୍ତି? ପୁରା 230 କିଲୋମିଟର। ହଁ, ଆଶ୍ଚର୍ଯ୍ୟ ଲାଗୁଛି ନା? ଏହି ଯାତ୍ରା ୱେଲ୍ସର ପ୍ରେସେଲି ପାହାଡ଼ରୁ ଆରମ୍ଭ ହୋଇ ଦକ୍ଷିଣ ଇଂଲଣ୍ଡର ସମତଳ ଭୂମିରେ ଶେଷ ହୋଇଥିଲା। ଥରେ ଭାବନ୍ତୁ ତ, ଆଜିର ଟେକ୍ନୋଲୋଜି ବିନା ଏତେ ବଡ଼ ବଡ଼ ପଥରକୁ ଏତେ ଦୂର କେମିତି ଅଣାଯାଇଥିବ? ବୋଧହୁଏ କାଠର ରୋଲର କିମ୍ବା ନଦୀରେ ଭେଳା ବନେଇ। କିନ୍ତୁ ଏହା କେତେ କଷ୍ଟକର ହେଇଥିବ! ଏହି ପୁରା ପ୍ରକ୍ରିୟାଟା ବହୁତ ଜଟିଳ ଥିଲା। ପ୍ରଥମେ ପାହାଡ଼ରୁ ପଥର କାଟି ବାହାର କରିବା, ତାପରେ ସେଗୁଡ଼ିକୁ ସ୍ଥଳ ଏବଂ ଜଳପଥରେ ଆଣିବା, ଆଉ ଶେଷରେ ପୁରା ସଠିକତାର ସହ ସେଗୁଡ଼ିକୁ ଛିଡ଼ା କରାଇବା। ଏଥିପାଇଁ କେବଳ ଶକ୍ତି ନୁହେଁ, ବରଂ ଜବରଦସ୍ତ କୌଶଳ ଆଉ ଅଟଳ ସଂକଳ୍ପ ଦରକାର ଥିଲା। ସମୟର ଏକ କ୍ୟାଥେଡ୍ରାଲ। ଏତେ ସଠିକ୍ ଜିନିଷ କାହିଁକି ତିଆରି କରାଗଲା? ଆମେ ତ ଜାଣିଗଲେ ଯେ ଏହାକୁ କେମିତି ତିଆରି କରାଯାଇଥିଲା, କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, କାହିଁକି? ଏତେ ପରିଶ୍ରମ କରି ଏତେ ସଠିକ୍ ଭାବରେ ଏମିତି ଗୋଟେ ଜିନିଷ ତିଆରି କରିବାର କାରଣ କ'ଣ ଥିଲା? ଏହାର ଉତ୍ତର ଆକାଶରେ ଲୁଚି ରହିଛି, ଆଉ ବିଶେଷ କରି ସୂର୍ଯ୍ୟଙ୍କ ଗତିପଥରେ। କାରଣ ଷ୍ଟୋନହେଞ୍ଜ କୌଣସି ସାଧାରଣ ପଥରର ଗଦା ନୁହେଁ। ଏହା ଗୋଟେ ବିରାଟ ମହାକାଶୀୟ ଘଣ୍ଟା, ଯାହା ସୂର୍ଯ୍ୟଙ୍କ ସହ ପୂରାପୂରି ସଠିକ୍ ଭାବରେ ସମରେଖିତ। କେମିତି? ଦେଖନ୍ତୁ, ଏହାର ମୁଖ୍ୟ ଅକ୍ଷ ଠିକ୍ ଗ୍ରୀଷ୍ମ ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ସହିତ ମିଶିଯାଏ, ଆଉ ଶୀତ ସଂକ୍ରାନ୍ତି ଦିନ ସୂର୍ଯ୍ୟାସ୍ତ ସହିତ ମଧ୍ୟ। ଏହାର ଅର୍ଥ, ଏହା ଏକ ବିରାଟ କ୍ୟାଲେଣ୍ଡର ଥିଲା, ଗୋଟେ ଏମିତି ଜାଗା ଯେଉଁଠି ପର୍ଯ୍ୟବେକ୍ଷଣ ଆଉ ରୀତିନୀତି ମାଧ୍ୟମରୁ ସମୟକୁ ମପା ଯାଉଥିଲା। ହେଲେ ଏହା କ'ଣ ଖାଲି ଗୋଟେ କ୍ୟାଲେଣ୍ଡର ଥିଲା? ନା, ବିଶେଷଜ୍ଞମାନଙ୍କ ମତରେ ଏହା ଏକ ବହୁ କାର୍ଯ୍ୟକ୍ଷମ ସ୍ଥଳ ଥିଲା। ଏହା ରୀତିନୀତି ପାଇଁ, ସମାଧି ପାଇଁ, ଏପରିକି ଆରୋଗ୍ୟ ପାଇଁ ଏକ କେନ୍ଦ୍ର ଥିଲା। ଆଉ ସବୁଠୁ ବଡ଼ କଥା, ଏହା ଥିଲା ସମସ୍ତଙ୍କୁ ଏକାଠି କରିବାର ଏକ ସ୍ଥାନ। 1500 ବର୍ଷର ପ୍ରତିଜ୍ଞା। ଏଇଠି ହିଁ ଷ୍ଟୋନହେଞ୍ଜର ପ୍ରକୃତ ଆଶ୍ଚର୍ଯ୍ୟ ଲୁଚି ରହିଛି। ଆଶ୍ଚର୍ଯ୍ୟଟା ତାର ପଥରରେ ନୁହେଁ, ବରଂ ଏହା ପଛରେ ଥିବା ମଣିଷର ଅବିଶ୍ୱସନୀୟ କାହାଣୀରେ ଅଛି। ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। କେହି ଜଣେ ଏମିତି କାମ କାହିଁକି ଆରମ୍ଭ କରିବ, ଯାହା ସେ ନିଜ ଜୀବନ କାଳରେ କେବେ ବି ଶେଷ ହେବାର ଦେଖିପାରିବନି? ଏହା ତ ଗୋଟିଏ ମଣିଷ ଜୀବନଠାରୁ ବହୁତ ବଡ଼ ପ୍ରକଳ୍ପ ଥିଲା। ଏହାର ଉତ୍ତର ହେଉଛି ଏକ ସାଧାରଣ ଦୃଷ୍ଟିକୋଣ, ଗୋଟେ ଏମିତି ଲକ୍ଷ୍ୟ ଯାହା ଏତେ ଶକ୍ତିଶାଳୀ ଥିଲା ଯେ ଏହା ପିଢ଼ି ପରେ ପିଢ଼ି, ପାଖାପାଖି 75 ପିଢ଼ି ଧରି ଚାଲିଆସିଥିଲା। ସେମାନେ ଖାଲି ପଥର ଗଢ଼ୁ ନଥିଲେ, ସେମାନେ ଏକ ଐତିହ୍ୟ ଗଢ଼ୁଥିଲେ, ଯାହା ସମୟକୁ ବି ହରାଇଦେବ। ଏହି କଥାଟି ବିଲକୁଲ ଠିକ୍ ଯେ ଷ୍ଟୋନହେଞ୍ଜ ବୁଦ୍ଧିମତାର ରହସ୍ୟ ନୁହେଁ, ଏହା ସମନ୍ୱୟର ରହସ୍ୟ। ପ୍ରକୃତ ଚମତ୍କାର ଇଞ୍ଜିନିୟରିଂ ନୁହେଁ, ବରଂ ଲୋକଙ୍କର ଏକାଠି କାମ କରିବାର କ୍ଷମତା। ଯେତେବେଳେ ମଣିଷ ଏକାଠି ହୋଇ ଗୋଟିଏ ଲକ୍ଷ୍ୟ ପାଇଁ କାମ କରେ, ସେ କ'ଣ କରିପାରେ, ଏହା ତାର ସବୁଠୁ ବଡ଼ ଉଦାହରଣ। ଆଉ ଶେଷରେ ମନେ ରଖିବା ଦରକାର ଯେ ଏହା ଏକ ସ୍ମାରକୀ ଯାହା ଧୈର୍ଯ୍ୟରେ ନିର୍ମିତ, ଶକ୍ତିରେ ନୁହେଁ। ଏହା କୌଣସି ରାଜା ମହାରାଜାଙ୍କର କୀର୍ତ୍ତି ନୁହେଁ। ଏହା ହେଉଛି ଅଗଣିତ ସାଧାରଣ ଲୋକଙ୍କ ଧୈର୍ଯ୍ୟ, ବିଶ୍ୱାସ ଆଉ ଏକ ସାଧାରଣ ସ୍ୱପ୍ନର ପ୍ରତୀକ। ଆଜିର ଏହି ଯାତ୍ରାରେ ସାଙ୍ଗରେ ଥିବାରୁ ବହୁତ ବହୁତ ଧନ୍ୟବାଦ।